ପିରିୟଡ୍ ପ୍ରଭୃତି ଆମ ରାଜ୍ୟ ପାଇଁ ଏକ ଚିନ୍ତାର ବିଷୟ। ଦୁର୍ଗମ ଓ ଜଙ୍ଗଲ ଘେରା ଗାଁମାନଙ୍କରେ ଗରିବ ମହିଳାମାନଙ୍କୁ ଏଥିରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଖର୍ଚ୍ଚ କରିବାର ସାମର୍ଥ୍ୟ ନଥିବାରୁ ମାସିକ ଋତୁସ୍ରାବ ସମୟରେ ସେମାନେ ସାନିଟାରୀ ନାପକିନ୍ କିଣିପାରନ୍ତିନି। ଗରିବୀ କାରଣରୁ ସେମାନଙ୍କ ମଧ୍ୟରେ ଏହାକୁ ନେଇ ଏତେ ବେଶୀ ସଚେତନତା ନଥାଏ। ଶିକ୍ଷା, ସଚେତନତା ଓ ପରିଷ୍କାର ପ୍ୟାଡ୍ର ଅଭାବକୁ ସାମ୍ନା କରନ୍ତି ଗରିବ ପରିବାରର ମହିଳା। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ସଚେତନତା ଦେବାକୁ ଆଗେଇ ଆସିଛନ୍ତି ମୟୂରଭଞ୍ଜର ସମାଜସେବୀ କୌଶଲ୍ୟା ନାୟକ ଓ ତାଙ୍କର କିଛି ସହଯୋଗୀ। କୌଶଲ୍ୟା ବାରିପଦା ଓ ଏହାର ଆଖପାଖ ଅଞ୍ଚଳରେ ମହିଳା ଓ କିଶୋରୀମାନଙ୍କୁ ଏକାଠି କରି ପିରିୟଡ୍ ସମୟରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ, ପୁଷ୍ଟିକର ଖାଦ୍ୟର ଆବଶ୍ୟକତା, ବ୍ୟବହାର କରୁଥିବା କପଡ଼ା ବା ପ୍ୟାଡ୍ର ପରିଚାଳନାକୁ ନେଇ କରିଛନ୍ତି ସଚେତନତା। କୌଶଲ୍ୟା ଓ ତାଙ୍କର ସହଯୋଗୀ ସ୍ୱର୍ଣ୍ଣଲତା ମହାନ୍ତି କୁହନ୍ତି, ପିରିୟଡ୍ ସମୟରେ ସ୍ୱଚ୍ଛତାକୁ ନେଇ ସୂଚନା ପହଞ୍ଚିଲେ କିଶୋରୀ ଓ ମା'ମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଋତୁସ୍ରାବକୁ ନେଇ କଟକଣାଗୁଡ଼ିକ ମଧ୍ୟରୁ ଅନେକ ହଟିଛି ଆଉ ଯାହା ରହିଛି ସମସ୍ତେ ଏ ବାବଦରେ ଖୋଲାଖୋଲି କଥା ହେଲେ ଆପେ ହଟିବ। ଗୋଟେ ମା' ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପାଇବା ପାଇଁ ହେଲେ ଏସବୁ ଜିନିଷକୁ ନଲୁଚେଇ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଜିନିଷ ସାମ୍ନାକୁ ଆସିଯିବା ଦରକାର ଆଉ ସମାଜ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ସେଇଥିପାଇଁ ଆଜି ଏ ବସ୍ତିକୁ ଆସିକି ଆମେ ଆଜି ସଚେତନତାର ବାର୍ତ୍ତା ଆଜି ଆମେ ଦେଉଛୁ। ଅନ୍ଧବିଶ୍ୱାସ ଥିଲା ଏମିତିକି ଆମର ଯେଉଁ ଆଗରେ ଆସୁଛି ରଜ ସଂକ୍ରାନ୍ତି, ରଜରେ ଯଦି କେହି ଝିଅ ବୋହୂ ରଜଶଳା ହେଲା ତାକୁ ଗୋଟେ ଘରରେ ବାଛନ୍ଦ କରି ରଖାହେଉଥିଲା, ଯେରକମ ବାଛନ୍ଦ କୁହାଯାଏ ସେଇଭଳିଆ, ତା ମୁହଁ କେହି ଦେଖିବେନି, ତାକୁ କେହି ଛୁଇଁବେନି, ଏଇସବୁ ଜିନିଷ ଯେଉଁ ନିୟମ ନୀତି ରହିଛି ତାର ବାହାର କରିକି ଆମେ କେରକମ ସଚେତନ କରାଇବା ସେଇଥିରେ ଆମର ପ୍ରୟାସ। ସଚେତନତା ସହିତ ବିତରିତ କରାଯାଉଛି ନାପକିନ୍, ଏହାକୁ ନେବାକୁ ମହିଳା ଓ କିଶୋରୀମାନେ ଦେଖାଇଛନ୍ତି ଉତ୍ସାହ। ପୂର୍ବରୁ ଏହାକୁ ନେବାକୁ ଅନେକ ସଙ୍କୋଚ କରୁଥିଲେ କିନ୍ତୁ ଲଗାତାର ସମ୍ପର୍କ ଓ ଆଲୋଚନା ପରେ ଦୂର ହୋଇଛି ଲାଜ। ପ୍ରତ୍ୟେକଙ୍କୁ ପ୍ୟାଡ୍ ପ୍ରଦାନ କରିବା ସହିତ ଏହାର ବ୍ୟବହାର ଓ ନଷ୍ଟ କରିବା ପ୍ରଣାଳୀ ବାବଦରେ ବୁଝାଯାଇଛି। ସ୍ଥାନୀୟ ଜଣେ ବାସିନ୍ଦା ନିରୁପମା ବିଶ୍ୱାଳଙ୍କ ଅନୁଯାୟୀ ଆଗରୁ କପଡ଼ା ବ୍ୟବହାର କରାଯାଉଥିଲା, ଏହାକୁ ନଦୀ ନାଳରେ ଅପରିଷ୍କାର ପାଣିରେ ସଫା କରାଯାଉଥିଲା, ଏବେ ପ୍ୟାଡ୍ ମିଳିଥିବାରୁ ସେମାନେ ବହୁତ ଖୁସି। ସମାଜସେବୀ ସୁଜାତା ଷଡ଼ଙ୍ଗୀ ଓ ପୁଷ୍ପାଞ୍ଜଳି ସିଦ୍ଧୁ କୁହନ୍ତି, ନାରୀ ରଜପତି ହେଲେ ଅଧିକ ସ୍ୱଚ୍ଛତା ଆବଶ୍ୟକ, ସ୍ୱଚ୍ଛତା ପାଇଁ ଦୃଷ୍ଟିଭଙ୍ଗୀ ବଦଳାଇବା ଦରକାର। ଆଗରୁ ଲୋକମାନେ ସଚେତନ ନଥିଲେ, ସବୁ କପଡ଼ା ୟୁଜ୍ କରୁଥିଲେ, ତ କପଡ଼ା ବି ଭଲସେ ସଫାସୁତୁରା କରୁନଥିଲେ, ନଦୀ ନାଳରେ ଧୋଉଥିଲେ, ତ ସେତେବେଳେ ବହୁତ ରୋଗରେ ଆକ୍ରାନ୍ତ ହେଉଥିଲେ, ତ ଏଠାରେ ଲାଜ କରିବା କିଛି ଇଏ ନାହିଁ। ଲୋକମାନଙ୍କୁ ଆମେ ସେଇଟା ସଚେତନ ଦେଲୁ ଯେ କେମିତି ସେମାନେ ପରିଷ୍କାର ପରିଚ୍ଛନ୍ନତା ହେବେ, ରୋଗ ଜୀବାଣୁରୁ ଏଇଟା ବ୍ୟବହାର କଲା ମାନେ ଉପକୃତ ହୋଇପାରିବେ। ଦେଖନ୍ତୁ ଋତୁସ୍ରାବ ଏଇଟା ହେଉଛି ଭଗବାନଙ୍କର ସୃଷ୍ଟିର ଗୋଟେ ଅବଦାନ, ଯାହା ମାତ୍ରାରେ କି ଆଜି ଆମେ ଏ ସୃଷ୍ଟି ଗୋଟେ ପରିଚୟ ସୃଷ୍ଟି କରିଛି ନାରୀର, କିମ୍ବା ପୁରୁଷର ବି ଗୋଟେ ସୃଷ୍ଟି କରିଛି। କୌଶଲ୍ୟା ଓ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ସାନିଟାରୀ ନାପକିନ୍ ବିତରଣର ଏହି ଛୋଟ ପ୍ରୟାସ ନାରୀଙ୍କ ସ୍ୱାସ୍ଥ୍ୟ ଓ ସମ୍ମାନକୁ ସଜାଡ଼ିବାରେ ବଡ଼ ଭୂମିକା ନେଇଛି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ୍ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।